ଶୁଭ ସକାଳ ପିଲାମାନେ। ଆଜି ମୁଁ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ନୂଆଖାଇ ପ୍ରସଙ୍ଗକୁ ପଢ଼ାଇବି। ଏହାର ଲେଖକ ହେଉଛନ୍ତି ବିପିନ ବିହାରୀ ବିଶି। ପିଲାମାନେ, ଆମେ ହେଉଛୁ ଓଡ଼ିଶାବାସୀ। ଏଠାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ନୂଆଖାଇ ହେଉଛି ଅନ୍ୟତମ। ଏହା ଏକ କୃଷି ଭିତ୍ତିକ ପର୍ବ। ଏହା ପଶ୍ଚିମ ଓଡ଼ିଶାର ଏକ ବଡ଼ ଓ ଗଣପର୍ବ ଅଟେ। ଇଷ୍ଟଦେବୀଙ୍କୁ ବର୍ଷର ପ୍ରଥମ ଅନ୍ନ ସମର୍ପଣ କରିବାର ପର୍ବ ହେଉଛି ନୂଆଖାଇ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମ ତିଥିରେ ଏହି ପର୍ବ ପାଳନ କରାଯାଏ। ପର୍ବ ପ୍ରତିଦିନ ଦାତା ଓ ବିଘ୍ନ ବିନାଶଙ୍କୁ ଏହି ପର୍ବ ଗଣେଶକୁ ପୂଜା ପାଳନ ହୋଇସାରିଥାଏ। ନୂଆଖାଇରେ ମା ବସୁମତୀଙ୍କୁ କୃତଜ୍ଞତା ଜ୍ଞାପନ ସ୍ୱରୂପ ବର୍ଷର ପ୍ରଥମ ଧାନ କେଣ୍ଡା ନୂଆ ନଡ଼ା ଏବଂ ନୂଆ ହାଣ୍ଡିରେ ଭୋଗ କରାଯାଏ। ଘରର ଇଷ୍ଟଦେବୀ ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ଏହି ପର୍ବର ବିଶେଷତ୍ୱ ହେଲା, ଏହା ଜନସାଧାରଣମାନଙ୍କୁ ସାମାଜିକ ବନ୍ଧନରେ ଗୁରୁତ୍ୱ ଶିଖାଇଥାଏ। ନୂଆଖାଇ ଜୁହାର, ନୂଆଖାଇ ଭେଟଘାଟ, ଘୁମୁରା ନାଚ, ଭଜନ କୀର୍ତ୍ତନ, ନାଟ ତାମସା, ଖିଆପିଆରେ ସମସ୍ତେ ନିଜକୁ ହଜାଇ ଦିଅନ୍ତି ଏବଂ ରବି ଏବଂ ଖରାପ ଫସଲର ଉତ୍ପାଦନ ବଢ଼ୁ, ଏହି ସଂସାରରୁ ଅନ୍ନ କଷ୍ଟ ଦୂର ହଉ ବୋଲି ଠାକୁରଙ୍କ ପାଖରେ ସମର୍ପଣ କରିଥାନ୍ତି।